କେହି ଜଣେ ସୁନ୍ଦର କଥାଟି କହିଛନ୍ତି ଯେ ଜଣେ ମୂର୍ତ୍ତିକାର ଭଗବାନଙ୍କୁ କହେ, ହେ ଈଶ୍ୱର, ତମେ ବି ଜଣେ କଳାକାର ଆଉ ମୁଁ ବି ଜଣେ କଳାକାର। ତମେ ମୋ ପରି ଅସଂଖ୍ୟ ପୁତଳିକା ତିଆରି କରି ଏ ପୃଥିବୀକୁ ପଠାଇଛ, ଆଉ ମୁଁ ତମ ପରି ଅସଂଖ୍ୟ ମୂର୍ତ୍ତି ତିଆରି କରି ଏ ପୃଥିବୀରେ ବିକ୍ରି କରିଛି। କିନ୍ତୁ ମୁଁ ସେତେବେଳେ ନିଜକୁ ଲଜ୍ଜିତ ମନେ କରେ ଯେତେବେଳେ ତୁମ ଦ୍ୱାରା ତିଆରି ମଣିଷ ପରସ୍ପର ସହିତ ଲଢ଼ନ୍ତି, ଆଉ ମୋ ଦ୍ୱାରା ତିଆରି ମୂର୍ତ୍ତି ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି, ପୂଜା କରନ୍ତି। କଥାଟି କହିବାର ତାତ୍ପର୍ଯ୍ୟ, ଏକ ଭାଇଚାରା ପଣିଆ ନେଇ ଏ ସଂଗଠନ ସହିତ ଯୋଡ଼ି ଅନେକ ଅସହାୟ ବେସାରମାନଙ୍କ ମୁହଁରେ ଆମେ ହସ ଫୁଟାଉଛୁ। ତେଣୁ ଆମେ ନିଜ ନିଜ ଭିତରେ କୌଣସି ରାଗ ରୁଷା, ଦ୍ୱେଷ, ଗ୍ଲାନି ନ ରଖି, ଅହଙ୍କାର ନ ରଖି ଆସନ୍ତୁ ନା ଏ ସମାଜରେ ଏକ ନିଆରା ପରିଚୟ ସୃଷ୍ଟି କରି ଏକ ଭିନ୍ନ ଚିନ୍ତାଧାରା ନେଇ ଅନେକ ଅସହାୟ ବେସାରମାନଙ୍କୁ ନୂଆ ଜୀବନ ଦେବା, ଗୋଟେ ଖୋଲା ଆକାଶକୁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘରଟିଏ ଦେବା। ତେଣୁ